ଭଦ୍ରକ ଟାଉନ ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ହାଇଡ୍ରାମା। ପୁଅକୁ ଫେରାଇ ଦେବାକୁ ମା କାନ୍ଦି କାନ୍ଦି ଗଡି ଯାଉଛି। ମୋ ପୁଅ ନିର୍ଦ୍ଦୋଷ, ତାକୁ ବିନା ଦୋଷରେ କାହିଁକି ଗିରଫ କରିଛ ବୋଲି ପ୍ରଶ୍ନ କରୁଛି। ଏ ପ୍ରଚଣ୍ଡ ଖରାରେ କେବଳ ମା ସିଝୁନି, ଝିଅ ମଧ୍ୟ କାନ୍ଦି କାନ୍ଦି ଥାନା ସମ୍ମୁଖରେ ଗଡି ଯାଉଛି। ଆଉ ମା କହୁଛି, ମତେ କେବଳ ମୋ ପୁଅ ଦରକାର। ମୋ ପୁଅକୁ ଯୁଆଡେ ନେଇ ଯାଇଛ, ମତେ ମଧ୍ୟ ସିଆଡେ ନେଇଯାଅ, ନହେଲେ ମତେ ମୋ ପୁଅକୁ ଫେରାଇ ଦିଅ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାରେ ଦୁଇ ଗୋଷ୍ଠୀ ସଂଘର୍ଷ ଚାଲିଥିବା ବେଳେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ଘର ପୋଡି ଯାଇଥିଲା। ତେବେ ଘର ପୋଡି ଯାଇଥିବା ବେଳେ ପୋଲିସ ତାଙ୍କ ପୁଅକୁ ମଧ୍ୟ ଉଠାଇ ଆଣିଥିଲେ। ତେବେ ବର୍ତ୍ତମାନ ମା ନ୍ୟାୟ ପାଇଁ ଥାନା ସମ୍ମୁଖରେ ଏ ଅସମ୍ଭାଳ ଖରାରେ ବସି ପୁଅକୁ ଫେରାଇ ଦେବାକୁ ଗୁହାରି କରୁଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।